ଆପ୍ରେ ଆପଣ ଟଙ୍କା ଲଗାଇଛନ୍ତି କି ସାବଧାନ ହୋଇଯାଆନ୍ତୁ, ଆପଣଙ୍କୁ ବଡ଼ ଧରଣର କ୍ଷତି ସହିବାକୁ ପଡ଼ିପାରେ। ମୋବାଇଲରେ ଚାଲିଥିଲା ବେଟିଂ ଆପ୍ ଜରିଆରେ ଲାଗୁଥିଲା କୋଟି କୋଟି ଟଙ୍କା, ହେଲେ ଆପ୍ ଉଭାନ୍ ହୋଇଯିବା ପରେ ଠକେଇର ଶିକାର ହୋଇଛନ୍ତି ଲକ୍ଷ ଲକ୍ଷ ଲୋକ। ବହୁଚର୍ଚ୍ଚିତ ଦାନି ଡାଟା ବେଟିଂ ଆପ୍କୁ ନେଇ ଏବେ ସବୁଠି ଚର୍ଚ୍ଚା, କାରଣ ସାରା ଦେଶରୁ ଅନେକ ଲୋକ ଏହି ଆପ୍ ଜରିଆରେ ଟଙ୍କା ନିବେଶ କରିଥିବା ବେଳେ ଏହି ଆପ୍ରେ ଆଉ ଦେଖା ମିଳୁନି। ଏପରିକି ଇମେଲ୍ ଜରିଆରେ ଆକାଉଣ୍ଟ ଖୋଲିଥିବା ଲୋକଙ୍କ ଆକାଉଣ୍ଟ ମଧ୍ୟ ଆପେ ଆପେ ବନ୍ଦ ହୋଇଯାଉଛି। ତେବେ ଏଭଳି ଆପ୍କୁ ଫ୍ରଡ୍ ଆପ୍ କହିବା ସହ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ସାଇବର ଏକ୍ସପର୍ଟ। ଲୋକମାନେ ମଧ୍ୟ ବୁଝିବା ଦରକାର ଯେ ଯଦି ଆମେ ଅଳ୍ପ ଇନଭେଷ୍ଟ କରି ଏତେ ସାରା ଆମାଉଣ୍ଟ ପାଉଛେ ତ ଡେଫିନେଟଲି କମ୍ପାନୀ ବି କେଉଁଠି ବେନିଫିଟ୍ ହେଉଛି, ତ ସେସବୁ ଜିନିଷକୁ ଆଖି ଆଗରେ ନ ରଖି ଆମର ସ୍ୱଳ୍ପ ସମୟ ଭିତରେ କେମିତି ଅଧିକା ଇନକମ୍ କରିପାରିବା, ଯଦି ସେ ମୋଟରରେ ଆମେ ଏସବୁ ଆପ୍ଲିକେସନ୍ ଦ୍ୱାରା ଡ୍ରାଗ୍ ହେଇ ଚାଲିବା ବା ଏଭଳିଆ ଅଫର୍ସ ଦ୍ୱାରା ଡ୍ରାଗ୍ ହେଇ ଚାଲିବା, କେବେ ନା କେବେ ଆମେ ନିଜକୁ ମଧ୍ୟ ହଇରାଣରେ ପକାଇ ପାରିବା। ତ ବି ସେଫ୍, ବି ସିକ୍ୟୁର, ବି ଆୱେର, ବି ସାଇବର ସେଫ୍। 2017 ମସିହାରେ ମାର୍କେଟକୁ ଆସିଥିଲା ଏହି ଦାନି ଡାଟା ବେଟିଂ ଆପ୍, ଏହାପରେ ଲୋକ ଏହାକୁ ଡାଉନଲୋଡ୍ କରିବା ସହ ଏଥିରେ ଆକାଉଣ୍ଟ ଖୋଲି ଟଙ୍କା ଲଗାଇବା ଆରମ୍ଭ କରିଥିଲେ। ପ୍ରଥମେ ନିଜ ଫୁଟବଲ ଖେଳି ପ୍ରତିଦିନ ଦିନରେ 1111 ଟଙ୍କା ଜିତିପାରିବେ ବୋଲି ସ୍କିମ୍ ରଖାଯାଇଥିଲା। ପ୍ରଥମେ ଲୋକଙ୍କ ଭରସା ଜିଣିବା ପାଇଁ ଲୋକଙ୍କୁ ଟଙ୍କା ଫେରସ୍ତ କରାଯାଇଥିଲା, ହେଲେ ପରେ ନୂଆ ସ୍କିମ୍ ଜରିଆରେ ଲୋକଙ୍କୁ ଅଧିକ ସୁଧରେ ଟଙ୍କା ଇନଭେଷ୍ଟ କରିବା ପାଇଁ ପ୍ରବର୍ତ୍ତାଇଥିଲା। ବହୁ ଲୋକ ଏଥିରେ ଟଙ୍କା ଲଗାଇବା ପରେ ଗତ ଜୁନ୍ 1 ତାରିଖରୁ ଏହା ଗାୟବ ହୋଇଯାଇଥିବା ଜଣାପଡ଼ିଛି। ଓଡ଼ିଶା, ଗୁଜରାଟ ଓ କର୍ଣ୍ଣାଟକ ଭଳି ରାଜ୍ୟରେ ବହୁ ଲୋକଙ୍କ ଟଙ୍କା ଏହି ଆପ୍ରେ ଫସିଯାଇଥିବା ବେଳେ ପୋଲିସ ପାଖରେ ମାମଲା ହୋଇଥିବା ସୂଚନା ମିଳିଛି। ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।